3 ଲକ୍ଷ ଟଙ୍କା ନେଇ ମାଙ୍କଡ଼ ଚଢ଼ିଗଲା ଗଛ ଉପରକୁ, ଯାହା ବର୍ତ୍ତମାନ ନାକେଦମ କରିସାରିଲାଣି ପୋଲିସ ବାବୁଙ୍କୁ। କାରଣ ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ, ଗୋଟେ ମାଙ୍କଡ଼ ପୋଲିସକୁ କେମିତି ହଇରାଣ କଲା? କେବଳ ପୋଲିସ କାହିଁକି, ସେ ଅଞ୍ଚଳର କହିପାରିବା ସବୁ ଲୋକଙ୍କୁ ବି ପାଣି ପିଆଇ ଦେଲା କେବଳ ଗୋଟିଏ ମାଙ୍କଡ଼। 3 ଲକ୍ଷ ଟଙ୍କା ଥିବା ଏକ ବ୍ୟାଗ୍ ନେଇ ଚାଲିଗଲା ମାଙ୍କଡ଼। ଏବେ ବୁଝିପାରୁଥିବେ ମାମଲାଟା କ'ଣ, କାହିଁକିନା ପ୍ରକୃତରେ ଥାନାକୁ ଆସିଥିବା ଜଣେ ବ୍ୟକ୍ତିଙ୍କ ବାଇକ୍ ଡିକିରେ ଥିଲା 3 ଲକ୍ଷ ଟଙ୍କା ଭର୍ତ୍ତି ବ୍ୟାଗ୍। ବ୍ୟକ୍ତି ଜଣକ ଭୁଲରେ ଗାଡ଼ି ଡିକି ଖୋଲା କରି ଥାନା ଭିତରକୁ ଚାଲିଯାଇଥିଲେ। ଏହାପରେ କେଉଁଠି ଥିଲା ଗୋଟିଏ ମାଙ୍କଡ଼ ଆସି ବ୍ୟାଗ୍ ନେଇ ଚମ୍ପଡ଼ ମାରିଥିଲା। ଗଲା ତ ଗଲା, ସିଧା ବଡ଼ ଗଛ ଉପରକୁ ଚଢ଼ିଗଲା। ବ୍ୟକ୍ତି ଜଣକ ଗାଡ଼ି ଡିକି ଦେଖିଲା ବେଳକୁ ବ୍ୟାଗ୍ ଗାଏବ। ଦେଖଣାହାରୀଙ୍କ ପାଖରୁ ଜାଣିବାକୁ ପାଇଲେ ମାଙ୍କଡ଼ ବ୍ୟାଗ୍ ନେଇଛି। ସେତେବେଳକୁ ମାଙ୍କଡ଼ ଗଛରେ ଏଡାଳରୁ ସେଡାଳ ଡେଉଁଥିଲା, ଏଣେ ତା ହାତରେ ଥଳିଆ ଗୋଟିଏ ରହିଛି। ସମସ୍ତଙ୍କ ବୁଦ୍ଧି ଗୁଡ଼ୁମ ହୋଇଯାଇଥିଲା। ଶେଷରେ 2 କନେଷ୍ଟେବଳ ମାଙ୍କଡ଼ଙ୍କୁ ଧରିବାକୁ ଅଭିଯାନ ଆରମ୍ଭ କରିଥିଲେ। ବହୁ କଷ୍ଟରେ ମାଙ୍କଡ଼କୁ ଧରି ତା ପାଖରୁ ବ୍ୟାଗ୍ ଫେରି ପାଇଥିଲେ 2 କନେଷ୍ଟେବଳ। ଏହାପରେ ଥାନାଧିକାରୀଙ୍କ ସାମ୍ନାରେ ଟଙ୍କା ଥଳିଆଟି ସମ୍ପୃକ୍ତ ବ୍ୟକ୍ତିଙ୍କୁ ହସ୍ତାନ୍ତର କରାଯାଇଥିଲା। ଏ ସମସ୍ତ ଘଟଣା ଘଟିଛି ଉତ୍ତରପ୍ରଦେଶର ହରଦୁଇ ଜିଲ୍ଲାର ଥିବା ଏକ ଥାନା ପାଖରେ ଘଟିଛି। ମାଙ୍କଡ଼ ପାଖରୁ ଟଙ୍କା ବ୍ୟାଗ୍ ଆଣିପାରିଥିଲେ ବିକାଶ ଅଗ୍ନିହୋତ୍ରୀ ଏବଂ ଅଖିଳେନ୍ଦ୍ର ଅଗ୍ନିହୋତ୍ରୀ। ବବୁଲଙ୍କୁ ଟଙ୍କା ମିଳିଥିଲା ବେଳେ 2 ପୋଲିସ କର୍ମଚାରୀଙ୍କୁ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଟଙ୍କାଟି କି 2 ଟଙ୍କା ପଇସା ନୁହଁ, ଏଇଟା ନିହାତି 3 ଲକ୍ଷ ଟଙ୍କା, ବହୁତ ବଡ଼ ଏମାଉଣ୍ଟ। ଏଠି କାହାକୁ ଆମେ ଭୁଲ କରିବା, କାରଣ ଲୋକ ଜଣକ ଯେତେବେଳେ ପୋଲିସ ପାଖକୁ ଗଲେ କେମିତି ଡିକି ଖୋଲା ରଖିଲେ, ଏତେ ରକମର ପଇସା ରଖିକି କେମିତି ଡିକି ଖୋଲିଲେ, ନିହାତି ଭାବରେ ତାଙ୍କର ପ୍ରଥମ ଭୁଲ ଧରିବା। ମାଙ୍କଡ଼ ତ ସେ ଖାଇବା ଜିନିଷ ଭାବିକି ମେ ବି ବ୍ୟାଗ୍ ନେଇଯାଇଛି, କିନ୍ତୁ ଯାହା ବି ହେଉ ତାଙ୍କ ଟଙ୍କା ତାଙ୍କୁ ମିଳିଯାଇଛି, ନିଶ୍ଚିତ ଭାବରେ ବହୁତ ଭଲ କଥା। ତ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଏଇ ମାଙ୍କଡ଼ ଆଉ ମଣିଷ ଭିତରେ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।